ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ସବୁଠାରୁ ଭଲ ଜିନିଷ ହେଲା ଆମ ସାନୁ ଆଜି ସ୍କୁଲକୁ ଯାଉଛି। ଦେଖ, ସାନୁ ଆଜି ସ୍କୁଲ ଯାଉଛି। ଆଉ ତା ଦେହ ଭଲ ନଥିଲା, କେତେ ଦିନ ହେଲା ଯାଇନଥିଲା, 10-12 ଦିନ ଖଣ୍ଡେ ହେବ। ଆଜି ସ୍କୁଲ ଯାଉଛି, ଆଉ ଆଜି ସ୍କୁଲରେ ସେ କ'ଣ ଦୁଷ୍ଟାମି କରିବ ଦେଖିବା। ଆଉ ସବୁଠାରୁ ତ ସ୍କୁଲ ଗଲାବେଳକୁ ମୁତି ଦେଉଛି, ହଗି ଦେଉଛି, ଆଉ ସେ ନିଜେ ଜାଣିପାରୁନି। ଆଉ କମ୍ପ୍ଲେନ୍ ତ ସବୁବେଳେ ଆସୁଛି, ତା'ର କ'ଣ ହେଇଛି ଆଜି ସ୍କୁଲରେ, ତା'ର କ'ଣ ହେବ ମୁଁ ଜାଣିନି। ଆଜି ମୁତୁଛି, ହଗୁଛି, ସବୁଠାରୁ ଦେଖିବା। ତାନୁ ଆଜି ପ୍ରଥମ କରି ସ୍କୁଲ ଯାଉଛି, ଯେହେତୁ ତା ଦେହ ଭଲ ନଥିଲା, ମାସେ 2 ମାସ ଖଣ୍ଡେ ଯାଇକି ସେ ବନ୍ଦ ହେଇଯାଇଥିଲା। ଆଉ ତା ଦେହ ଟିକେ ଭଲ ଅଛି, ଆଜି ସ୍କୁଲ ଯାଉଛି। ଆଜି ସ୍କୁଲରେ କ'ଣ ଦୁଷ୍ଟାମି କରିବ ଦେଖିବା। ତାନୁ ଯିବା ସ୍କୁଲ। ଆମର ସାନୁ ସ୍କୁଲ, ଏଇଟା ପୁରା ସାନୁର ସ୍କୁଲ। ଆଜି ସାନୁ ଆସିଲା ସ୍କୁଲକୁ, ଆଉ ତା ଦେହ ତ ଭଲ ନଥିଲା, କେତେ ଦିନ ହେଲା ପୁରା ଟୋଟାଲ ତା'ର ଟେଷ୍ଟ ଫେଷ୍ଟ ସବୁ ଚାଲିଥିଲା। ବ୍ଲଡ଼ ଟେଷ୍ଟ ହେଲା, ତା'ପରେ ଆଇ ଟେଷ୍ଟ ହେଲା, ସେ ସ୍କୁଲକୁ ଆସିନଥିଲା। ଆଜି ସ୍କୁଲକୁ ଆସିଲା, ତା ସ୍କୁଲଟା ଦେଖିଦିଅ, ଏଇଟା ହେଲା ତା'ର ସନରାଇଜ୍ ସ୍କୁଲ, ରିପବ୍ଲିକ୍ ସ୍କୁଲଟା। ଏଇ ସ୍କୁଲରେ ଆମର ସାନୁ ପଢ଼ୁଛି। ଏବେ ମୁଁ ଏଠି ତାକୁ ଆସିଛି ଛାଡ଼ିଲି, ତା'ପରେ ଛାଡ଼ି ସାରିଲା ପରେ ସକାଳୁ ଛାଡ଼ି ଯାଇଥିଲି, ଏବେ ସେ ଯିବ ମାସେ ତାକୁ ନେବା ପାଇଁ। ସାନୁ ଏବେ ବାହାରିବ ଭିତରୁ, କୁଆଡ଼େ ଗଲା ଦେଖିବା। ଆଉ ଦେଖୁଥିବେ ଛୁଆ ଗୁଡ଼ା ସବୁ ଖେଳୁଛନ୍ତି, ଛୁଆ ସ୍କୁଲଟାକୁ ଦେଖୁଥିବେ। ସାଙ୍ଗମାନେ ସବୁ ଖେଳୁଛନ୍ତି, ସାନୁର ସାଙ୍ଗମାନେ। ସାନୁ ଆସିନି କ'ଣ ଭିତରେ ଅଛି, ଯେ ଯେହେତୁ 10-12 ଦିନ ହେଲା ବନ୍ଦ ହେଇଯାଇଥିଲା, ତ ତା'ର ବୋଧେ ହୋମ୍ୱାର୍କ ଏଗୁଡ଼ା ସବୁ ଦେଖୁଛନ୍ତି, ମିସ୍ ଦେଖୁଛନ୍ତି। ଆଉ କୁଆଡ଼େ ହେଲା ସାନୁ? ଛୁଟି ହେଇଗଲା ସବୁ, ଆଉ ଭ୍ୟାନ୍ ସବୁ ଲାଗିଲା। ସାନୁ ଆମର କୁଆଡ଼େ ଗଲା ଦେଖିବା। ସାନୁ ବାବା ଆମର କୁଆଡ଼େ ଗଲେ? ସାନୁ ବାବା କୁଆଡ଼େ ଗଲେ? ତା ସାଙ୍ଗମାନେ ସବୁ ଆସିଗଲେଣି, ସାନୁ କୁଆଡ଼େ ଗଲେ? ଏପଟେ ବାବା ସେପଟେ ବୁଲିକି ଆସ, ଏପଟେ ଆସ, ସେଇପଟେ ଆମର ଆସିଗଲେ, ଆମର ସ୍ୱୟଂ ବାବା ଆସିଗଲେ, ଚାଲ ଯିବା ହେଲା। ସାନୁର ଆମର ବ୍ଲଡ଼ ଗ୍ରୁପ ଆଜି ତା'ର ବ୍ଲଡ଼ ଟେଷ୍ଟ ଟିକେ କରିକି ହେଲା, ଯେହେତୁ ତା'ର ସ୍କୁଲରେ ଆଇ କାର୍ଡ଼ ପାଇଁ ଦରକାର ହେବ। ଏଇ କ୍ଲିନିକ୍ରେ କରିଛି, ଦେଖନ୍ତୁ ମଣିଶ୍ରୀ କ୍ଲିନିକ୍ ନା, ମଣିଶ୍ରୀ। କାନ୍ଦୁଛି ପୁରା, ଦେଖ କେମିତି କାନ୍ଦୁଛି ସାନୁ, ସାନୁ କେମିତି କାନ୍ଦୁଛି ଦେଖ। ସ୍କୁଲରୁ ଆସିକି ବ୍ଲଡ଼ ଟେଷ୍ଟ କରିଥିଲେ ଟିକେ, ବ୍ଲଡ଼ ଗ୍ରୁପ ତା'ର କ'ଣ ଜାଣି ହେଲାନି, ଯେହେତୁ ତା'ର ଗୋଟେ ତା'ର ଆଇ କାର୍ଡ଼ରେ ଦରକାର ହେବ। ତାଙ୍କ ପ୍ରିନ୍ସିପାଲ୍ ଫୋନ୍ କରିଥିଲେ, ଆଉ ସାନୁ କେମିତି କାନ୍ଦୁଛି ସବୁଠାରୁ ଦେଖ। ବା ହେଲା ବା, ଆଉ କ'ଣ ଅଛି?